କାଲି ବିଧାନସଭା ପ୍ରଥମ ହେଉଛି ଆଇନ ଶୃଙ୍ଖଳା। ପ୍ରତିଦିନ ଝିଅ ଆତ୍ମହତ୍ୟା କରୁଛନ୍ତି, ମର୍ଡ଼ର ହେଉଛି, ରେପ୍ ହେଉଛି, ଚୋରି ହେଉଛି, ଡକାୟତ ହେଉଛି, ଏବଂ ଯେଉଁଠି ଦେଖୁ କିଏ ସୁନା ଚେନ୍ ଭିଡ଼ି ନେଇଗଲାଣି, କିଏ ପଇସା ଛଡ଼େଇ ନେଇଗଲା, ଆଜି 50,000 ଟଙ୍କା ନେଇଛୁ ଛଡ଼େଇ ନେଇଯାଇଛି। ଏବଂ ଝିଅମାନଙ୍କ ସୁରକ୍ଷିତ ନୁହଁନ୍ତି, କାଲି ଯେଉଁପରି ଭାବେ ଯେଉଁ ଝିଅଟିକି ରେପ୍ ମାନେ ରାଗିଂ କରାଯାଇଥିଲା, ଯେ ଆତ୍ମହତ୍ୟା କରିଛି ତା ମାଆକୁ ଯେଉଁଭଳିଆ ଟେକିକି ନେଲେ, କୌଣସି ନାରୀ ପ୍ରତି ଏଭଳିଆ ଅତ୍ୟାଚାର ମୁଁ କେବେ ଦେଖିନଥିଲି। ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀମାନଙ୍କୁ ମୁଁ ମା ଭଳିଆ ସମ୍ମାନ ଦେଉଛି, ମୁଁ ଭାବୁଛି ବୋଉ ଭଳିଆ ସମ୍ମାନ ସେ ଦେଉଛନ୍ତି। ଯେଉଁଭଳି ଡେଲି ମର୍ଡ଼ର ହେଉଛି, ଡେଲି ରେପ୍ ହେଉଛି, ଡେଲି ଚୋରି ହେଉଛି, ଗୋଟାଏ କେସ୍ରେ ଜାନିକି ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଗଲା ଯେ ଗଲା ଯେ ଗଲା ଯେ ଗଲା ଅଞ୍ଜନା ମିଶ୍ରଙ୍କ କେସ୍ରେ ଇନ୍ଦ୍ରତୀ ରାୟଙ୍କ ସମୟରେ ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକା, ଡେଲି ବ୍ରାଉନ୍ ସୁଗର ଧରାହେଉଛି, ଡେଲି ଗଞ୍ଜେଇ ଧରାହେଉଛି, ରାକେଟ୍ ପୁରା ଚାରିଆଡ଼େ ଚାଲିଛି, ବେକାର ସମସ୍ୟା ଚାରିଆଡ଼େ ବେକାର, ଗଞ୍ଜେଇ ମଦ ବ୍ରାଉନ୍ ସୁଗର ଖାଇ ଟକାଗୁଡ଼ା ଗାଁ ଗହଳିରେ ରେପ୍ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ମର୍ଡ଼ର କରୁଛନ୍ତି, ପ୍ରେମ କରିକିରି ଧରା ଦେଉନାହାନ୍ତି, ଯାହାକି ଝିଅ ଗୁଡ଼ା ଆତ୍ମହତ୍ୟା କରୁଛନ୍ତି, ମାନେ ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଦରଦାମ। ଏ ଭେଣ୍ଡି କିଲୋ 90, ଜହ୍ନି କିଲୋ 70, ଟମାଟୋ କିଲୋ 120, ଆଳୁ 30-35-40, ପିଆଜ 40-50, ବଞ୍ଚିବ ଲୋକ କେମିତି, ସାରୁ କିଲୋ 60, ଡାଲି ବଢ଼ିଗଲା, ତେଲ ବଢ଼ିଗଲା, ଖାଇବା ଜିନିଷ ବଢ଼ିଗଲା, ସମଗ୍ରୀ ବଢ଼ିଗଲା, ସିମେଣ୍ଟ ରଡ଼ ସିମେଣ୍ଟ ବଢ଼ିଗଲା, ଲୋକ ଘର ଖଣ୍ଡେ କରିପାରୁନାହାନ୍ତି, ଭୟଙ୍କର ପରିସ୍ଥିତି, ଅଟୋମୋବାଇଲ ବଢ଼ିଗଲା, ଇଲେକ୍ଟ୍ରି ବଢ଼ିଗଲା, ଦରଦାମ ନରେନ୍ଦ୍ର ମୋଦି ସିଆଡ଼େ GST ବଢ଼େଇଦେଲା, ଡିଜେଲ ବଢ଼େଇଦେଲା, ପେଟ୍ରୋଲ ବଢ଼େଇଦେଲା, ଗ୍ୟାସ ବଢ଼େଇଦେଲା, କାଲି 4 ଦିନ ତଳେ ଫେର 50 ଗ୍ୟାସ ବଢ଼ିଛି, ମାନେ ଗୋଟେ ଯାହାକୁ କୁହାଯାଏ ଭୟଙ୍କର ପରିସ୍ଥିତି ଭାରତ ବର୍ଷରେ, ଓଡ଼ିଶାରେ ସବୁ ଉଠିବ ବିଧାନସଭାରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ଗୁଡ଼ାକ ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ସେ କହୁଛନ୍ତି ଘରୋଇ କଳିରୁ, କ'ଣ ଘରୋଇ ଯେତେ ଚାଷୀ ମରିଛନ୍ତି ଖାଲି ଘରୋଇ କଳିରୁ, ଏସବୁ ବିଷୟରେ ବିଧାନସଭାରେ ତର୍ଜମା କରାଯିବ, ଆଲୋଚନା କରାଯିବ, ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଆମେ ଡିମାଣ୍ଡ କରିବୁ। ମୁଖ୍ୟମନ୍ତ୍ରୀ ହାଉସ୍ ଆସୁନାହାନ୍ତି, ଯାଇ ରହୁଛନ୍ତି, ତାଙ୍କୁ ଆମେ ଡିମାଣ୍ଡ କରୁ ହାଉସ୍ ଆସିକି ଆପଣ ଏ ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ ନିଜେ ଷ୍ଟେଟମେଣ୍ଟ ଦିଅନ୍ତୁ।